ইয়াৰ আনচৰ হ'ব চাট মাত্ৰ গোটেই দিনৰে ষোল্ল মিনিট আৰাম কৰি থাকে কেও ভিটামিন অভাৱ ৰ মুৰ বা যায় কেও ভিটামিন অভাৱ ৰ মুৰ বা তোমাৰ দেখিবা কোনো ইয়াৰ আনচৰ ইউ ভিটামিন বি চিক্স এণ্ড বি টুৱেলভৰ অভাৱ মুণ্ডৰ বা ଭାରତରେ କେଉଁ ବ୍ୟକ୍ତିଙ୍କ ଫଟୋ ସବୁଠୁ ଅଧିକ ଛପାଯାଏ ଭାରତରେ କେଉଁ ବ୍ୟକ୍ତିଙ୍କ ଫଟୋ ସବୁଠୁ ଅଧିକ ଛପାଯାଏ ପ୍ରଶ୍ନଟି ବହୁତ ସହଜ ଅଛି ତେବେ ଏହାର ଆନ୍ସର କ'ଣ କମେଣ୍ଟ କରି କୁହନ୍ତୁ ଭାରତରେ ମହାତ୍ମା ଗାନ୍ଧୀଙ୍କ ଫଟୋ ସବୁଠାରୁ ଅଧିକ ଛପାଯାଏ ସେ କିଏ ଯାହାର ମୁଣ୍ଡ ନାହିଁ କିନ୍ତୁ ଟୋପି ପିନ୍ଧେ ସେ କିଏ ଯାହାର ମୁଣ୍ଡ ନାହିଁ କିନ୍ତୁ ଟୋପି ପିନ୍ଧେ ଫ୍ରେଣ୍ଡସ୍ ପ୍ରଶ୍ନଟି ବହୁତ ସହଜ ଅଛି ଏବଂ ଟ୍ରିକି ଅଛି ଟିକିଏ ବି ମାଇଣ୍ଡ ଖୋଟୁ ଏହାର ଆନ୍ସର୍ କ'ଣ କହିପାରିବେ ତେବେ ଏହାର ଉତ୍ତର ହେଉଛି ବୋତଲ ଆପଣମାନେ ବୋତଲ ଦେଖିଥିବେ ତାର ବେକ ଆଉ ମୁହଁ ଅଛି କିନ୍ତୁ ମୁଣ୍ଡ ନାହିଁ କେଉଁ ଜିନିଷ ଗାଧୋଇଲା ପରେ ଛୋଟ ହୋଇଯାଏ କେଉଁ ଜିନିଷ ଗାଧୋଇଲା ପରେ ଛୋଟ ହୋଇଯାଏ ତ ଫ୍ରେଣ୍ଡସ୍ ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ ତେବେ ଏହାର ଉତ୍ତର ହେଉଛି ସାବୁନ ସାବୁନ ଗାଧୋଇଲା ପରେ ପାଣିରେ ଭେଦି ଛୋଟ ହୋଇଯାଇଥାଏ ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ ତା ଦେହ ସାରା ପଇତା ବଣ ଉପରୁ ପଡ଼ିଲା ବୁଢ଼ା ବ୍ରାହ୍ମଣ ତା ଦେହ ସାରା ପଇତା ବଣ ଫ୍ରେଣ୍ଡସ୍ ଏଇ ଢଗଟିର କ'ଣ ହେବ ଆନ୍ସର କମେଣ୍ଟ କରି କୁହନ୍ତୁ ତେବେ ଏହାର ଉତ୍ତର ହେଉଛି ମସିଣା ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ କେଉଁ ପ୍ରାଣୀର ପାଞ୍ଚୋଟି ଆଖି ଅଛି କେଉଁ ପ୍ରାଣୀର ପାଞ୍ଚଟି ଆଖି ଅଛି ଫ୍ରେଣ୍ଡସ୍ ସେଇଠି ଗୋଟେ କଥା କହି ରଖୁଛି ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏହାର ଉତ୍ତର ହେଉଛି ମହୁମାଛି ଯାହାର ପାଞ୍ଚୋଟି ଆଖି ଅଛି ଯିବା ପରବର୍ତ୍ତୀ ପ୍ରଶ୍ନ ଏମିତି କେଉଁ ପକ୍ଷୀ ସେ ଯେଉଁ ବାଟେ ଖାଇଥାଏ ସେଇ ବାଟେ ମଳତ୍ୟାଗ କରିଥାଏ ଏମିତି କେଉଁ ପକ୍ଷୀ ସେ যে খাই সেই বাটে মলত্যাগ কৰি থাকে ত ফ্ৰেণ্ড এটা আনচৰ কণ ক'ত সেই পক্ষীটি হেৰি বাদুড়ি পক্ষী তাৰ পৰৱৰ্তী প্ৰশ্ন কু সেইটা কণ যা ঝি মানে প্ৰথম থৰ কলে বহুত কষ্ট হৈ থাকে সেইটা কণ যা ঝিঅ মানে প্ৰথম থৰ কলে বহুত কষ্ট হৈ থাকে ত ফ্ৰেণ্ড এন্সৰ কোনো ডবল মিনিং নাই ତ ଆଇଏସ୍ ଇଣ୍ଟରଭିରେ ପଚାରାଯାଉଥିବା ଭଳିଆ ପ୍ରଶ୍ନ ଆଉ ଏହାର ଉତ୍ତର ହେଉଛି କାନ କିମ୍ବା ନାକ ଫୁଡ଼ିଲାବେଳେ ବହୁତ କଷ୍ଟ ହୋଇଥାଏ ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ପକ୍ଷୀର ନାମ କ'ଣ ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ପକ୍ଷୀର ନାମ କ'ଣ ତେବେ ଫ୍ରେଣ୍ଡସ୍ ଦେଖିବା କେତେ ପିଲା ଏହାର ଆନ୍ସର ସଠିକ୍ ଦେଉଛନ୍ତି ଏହାର ଆନ୍ସର ହେଉଛି ବାଜ ପକ୍ଷୀ ଯିବା ପରବର୍ତ୍ତୀ ପ୍ରଶ୍ନକୁ ବିଶ୍ୱର ସବୁଠାରୁ ଅଧିକ ପକ୍ଷୀ କେଉଁ ଦେଶରେ ଅଛନ୍ତି ବିଶ୍ୱର ସବୁଠାରୁ ଅଧିକ ପକ୍ଷୀ କେଉଁ ଦେଶରେ ଅଛନ୍ତି ଫ୍ରେଣ୍ଡସ୍ ସେ ପ୍ରଶ୍ନଟି ଆପଣମାନଙ୍କ ପାଇଁ ଏହାର ଆନ୍ସର କ'ଣ କମେଣ୍ଟ କରି କହିବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କିମ୍ବା ଖରାପ ଲାଗିଥିଲେ ଡିସଲାଇକ୍ କରିଦିଅନ୍ତୁ ଧନ୍ୟବାଦ ଫ୍ରେଣ୍ଡସ୍